ଅବତାରୀ ପୁରୁଷ ରୂପେ ନିଜେ ହିଁ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ସେଇ 3.5 ହାତ ମଣିଷ ରୂପରେ। ତାଙ୍କର ଏଇ ଅପୂର୍ବ ଦିବ୍ୟ ଲୀଳାର ମାଧୁରୀରେ ଆମେମାନେ ସମସ୍ତେ ଅଂଶଗ୍ରହଣ କରିଛେ ସେଇ ଆଚାର୍ଯ୍ୟ ଲୀଳାର ଭିତର ଦେଇ। ଯଦି ହୁଏତ ଆମେ ସ୍ୱଚକ୍ଷୁରେ ତାଙ୍କୁ ଦର୍ଶନ କରିନେ, ଯେଉଁ କତିପୟ ଭକ୍ତମଣ୍ଡଳୀ ତାଙ୍କର ସେଇ ଆଦି ଲୀଳାର ସହଚର ଥିଲେ ଏବଂ ତାଙ୍କର ଶ୍ରୀମୁଖରୁ ନିଃସୃତ ସେଇ ବାଣୀ ସମୂହକୁ ଲେଖି ରଖିଥିଲେ, ଆଜି ସେ ସବୁ ଗୁଡ଼ିକର ସେଇ ଗ୍ରନ୍ଥ ଗୁଡ଼ିକର ଅଧ୍ୟୟନ ଫଳରେ ଆଜି ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ହିଁ ଅବଗତ ହେଇପାରୁଛେ। ଯେ ଶ୍ରୀ ଶ୍ରୀ ଠାକୁର ନିଜେ ହିଁ ସ୍ୱତଃପ୍ରଭୂତ ଭାବେ ହିଁ କହୁଥିଲେ ଯେ ପ୍ରାୟ 5 ଶତାବ୍ଦୀ ପୂର୍ବରୁ ମୁଁ ଯେତେବେଳେ ବହୁକୋଟି ଛାୟାପଥ, ନକ୍ଷତ୍ର ଲୋକ, ଏମିତିକି ଶିବଲୋକ, ଗୋଲୋକ, ବ୍ରହ୍ମଲୋକ ଇତ୍ୟାଦି ଭିତର ଦେଇ ମୁଁ ଆସୁଥିଲି, ସେତେବେଳେ ସେଠାର ଅଧିଷ୍ଠାତୀ ଦେବଦେବୀମାନେ ମୋତେ ଆକୁଳ ବିକଳ ହେଇ ପ୍ରାର୍ଥନା କରୁଥିଲେ ଯେ ହେ ଦୟାଲ, ଆପଣ ଆମ ଧାମରେ ହିଁ ବାସ କରନ୍ତୁ, ଆମେମାନେ ଏଇ ଆପଣଙ୍କର ଏଇ ଅପୂର୍ବ ଦିବ୍ୟ ଲୀଳା ମାଧୁରୀକୁ ଅନୁଭବ କରିବାକୁ ଚାହୁଁ, ଦେଖିବାକୁ ଚାହୁଁ, ଆମର ଚର୍ମଚକ୍ଷୁରେ ହିଁ ଆପଣଙ୍କର ସଙ୍ଗଲାଭ କରିବାକୁ ଚାହୁଁ, ଦର୍ଶନ କରିବାକୁ ଚାହୁଁ ଆପଣଙ୍କର ଏଇ ଅପୂର୍ବ ଦିବ୍ୟ ଲୀଳା ମାଧୁରୀକୁ। କିନ୍ତୁ ମୋର ସେଇ ନକ୍ଷତ୍ର ମାନଙ୍କରେ, ସେଇ ଲୋକମାନଙ୍କରେ ରହିବାର ଟିକିଏ ହେଲେ ବି ଅବକାଶ ନଥିଲା। ମୁଁ କିନ୍ତୁ ଆକୃଷ୍ଟ ହୋଇ ଆସିଥିଲି ଏଇ ପୃଥିବୀ ଆଡ଼କୁ ଏବଂ ମୁଁ ଯେତେବେଳେ ଆସୁଥିଲି ଏଇ ବହୁ କୋଟି ଛାୟାପଥ ଅତିକ୍ରମ କରି ସେଠାରେ ଗୋଟିଏ ଦିଟା ବୈଚିତ୍ର୍ୟ ମୁଁ ଦେଖିଥିଲି। ଗୋଟିଏ ହେଉଛି ବ୍ରହ୍ମଯୋନି ନମସ୍ତୁତେ, ଅର୍ଥାତ୍ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ, ଯେଉଁଠାରେ ରହିଛି ଅନାହତ ନାଦର ଆକର୍ଷଣ ଏବଂ ବିକର୍ଷଣର ଫଳରେ ଯେଉଁ ଓଙ୍କାର ଧ୍ୱନି ପ୍ରଚଣ୍ଡ ଭାବରେ ପ୍ରକମ୍ପିତ ହେଉଛି ଏବଂ ସେଠାରେ ଦେଖାଯାଉଛି ଗୋଟେ ଗୋଟେ କ୍ଷଣରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଲୀନ ହେଇଯାଉଛି। ଏବଂ ଆଉ ଗୋଟିଏ ଜାଗାରେ ମୁଁ ଦେଖିବାକୁ ପାଉଛି ଗୋଟିଏ ବ୍ଲାକ୍ ହୋଲ୍, ଯାହାକୁ କହୁଛନ୍ତି କୃଷ୍ଣକାୟ ଗର୍ତ୍ତ, ଯାହାକୁ ବୈଜ୍ଞାନିକମାନେ ବ୍ଲାକ୍ ହୋଲ୍ ବୋଲି ନାମିତ କରିଛନ୍ତି। ବର୍ତ୍ତମାନ ବୈଜ୍ଞାନିକ ମଧ୍ୟ ଜାଣିନାହାନ୍ତି ଯେ ସେଇଟା କେଉଁ ଛାୟାପଥରେ ହିଁ ଅଛି। ଏବଂ ମୁଁ ଦେଖୁଛି ସେଇ ଛାୟାପଥ ଦେଇ, ସେଇ ବ୍ଲାକ୍ ହୋଲ୍ ପାଖ ଦେଇ ଯେତେ ସବୁ ମାନେ ନକ୍ଷତ୍ର ମଣ୍ଡଳୀ ଆସୁଛନ୍ତି, ସେ ତାଙ୍କୁ ଏଭଳି ସୁଅ ପରି ଶୋଷି ନେଉଛି ଏବଂ ସେ ସବୁଗୁଡ଼ିକ ହିଁ ତା ଭିତରେ ହିଁ ବିଲୀନ ହେଇଯାଉଛି। ତ ଏଇ ସବୁଗୁଡ଼ିକ, ଏଇ ଯୋଉ ଅଚିନ୍ତନୀୟ ଦୃଶ୍ୟ ଗୁଡ଼ିକ କେବଳ ଯିଏ ଅନୁଭବ କରେ ସେ ହିଁ କହିପାରେ। ତେଣୁ ମୋର ଏଇ ସବୁଗୁଡ଼ିକ ହିଁ ମନେ ଅଛି। ଏବଂ ଠାକୁର କହୁଛନ୍ତି ତତ୍ପରେ ମୁଁ ଯେତେବେଳେ ଆସୁଥିଲି, କେବଳ ପ୍ରଥମ କରି ହିଁ ସନ୍ଥ କବୀର ମୋର ଆଗମନୀର ବାର୍ତ୍ତା, ଯେ ସଦ୍ଗୁରୁ ପୁରୁଷୋତ୍ତମ ସ୍ୱୟଂ ଅବତାରୀ ପୁରୁଷ ଯେ ଧରାବତରଣ କରୁଛନ୍ତି, ତାଙ୍କର ଏଇ ଆଗମନୀର ବାର୍ତ୍ତା ସନ୍ଥ କବୀର ଯେତେବେଳେ ଧ୍ୟାନସ୍ଥ ଥିଲେ, ତାଙ୍କର ଧ୍ୟାନଯନ୍ତ୍ର ମାଧ୍ୟମ ଦେଇ ଜାଣିପାରିଥିଲେ ଯେ ପୁରୁଷୋତ୍ତମ ସ୍ୱୟଂ ଧରାବତରଣ କରୁଛନ୍ତି। ଏବଂ ତତ୍ପରେ ମୁଁ ଆସି ମୋର ମାଙ୍କର ସେଇ ପୁଣ୍ୟ ଗର୍ଭରେ ହିଁ ପ୍ରବେଶ କରିଥିଲି। ଏବଂ ସେଇ ସମୟରେ ମଧ୍ୟ ମୋ ଭିତରେ ଏଇ ଯୋଉ ସତନାମ ମୁଁ ଯାହାଟା କି ତୁମମାନଙ୍କୁ ପ୍ରଦାନ କରିଛି, ସେଇ ସତନାମଟା ଯୋଉଟା କି ମତେ ମୋ ମା ମଧ୍ୟ ମତେ ପ୍ରଦାନ କରିଥିଲେ, ଏବଂ ସେଇ ସତନାମଟା ମଧ୍ୟ ମୋ ଭିତରେ ଅହରହ ଚାଲିଥିଲା। କାହିଁକି ନା ମୁଁ ଜାଣିଥିଲି ଏଇ ନାମଟା ହିଁ ହଉଛି ମୋର ଆଗମ ନିଗମର ହଉଛି ମୂଳ।